ଆମେ ଦୀର୍ଘ ଦିନ ଧରିକି ଆନ୍ଦୋଳନ କରୁଛୁ ଇଏ ରାଜ୍ୟ ସରକାର କେନ୍ଦ୍ର ସରକାର ପାଖରେ। ଅଙ୍ଗନବାଡ଼ି ୱାର୍କରକୁ କେଉଁ କାରଣବଶତଃ କେଉଁ ଇଏରେ ଏମାନେ ଅଙ୍ଗନବାଡ଼ି ୱାର୍କର ଗୋଟେ ତିଆରି କଲେ ମୁଁ ତ ଜାଣିନାହିଁ 1975 ମସିହାରେ। ଆଉ ସେ ଯେଉଁ ତାଙ୍କର ଆଇନ କାନୁନ ଗାଇଡ଼ଲାଇନ ସେ ମଧ୍ୟ ବହୁତ ଆଶ୍ଚର୍ଯ୍ୟଜନକ କଥା। ଇଏ 47 ବର୍ଷ ହେଲା ଇଏ ସ୍କିମ୍ ଚାଲିଛି ଆଜ୍ଞା। ଗୋଟେ ସ୍କିମ୍ ଚାଲେ 10 ବର୍ଷ, ବେଶୀ ହେଲେ 15 ବର୍ଷ, କିନ୍ତୁ ବର୍ଷ ବର୍ଷ ଧରି 47 ବର୍ଷ ଗୋଟେ ପ୍ରକାର 50 ବର୍ଷ କୁହାହେବ। ଆମେ ରାଜ୍ୟ ସରକାର କେନ୍ଦ୍ର ସରକାର ଦୁଇ ସରକାରକୁ ମୁଁ କହୁଛି, ଆମେ କହି କହି ଥକି ଗଲୁଣି। ଇଏ ଟୋଟାଲ ଅଲ୍ ଓଭର ଇଣ୍ଡିଆରେ 27 ଲକ୍ଷ ଉପରେ ଅଙ୍ଗନବାଡ଼ି ୱାର୍କର ହେଲ୍ପର ମିନି ଅଛନ୍ତି। ଆମର ଓଡ଼ିଶାରେ 135,000 ଉପରେ କାମ କରୁଛୁ। ଆମେ ସରକାର ପାଖରେ ସବୁ ବର୍ଷ ଡିମାଣ୍ଡ ରଖିଥାଉ, କେବେ ଆରାମରେ ଯାଇଥାଉ ଚୁପଚାପ ହେଇକି ତାଙ୍କର ଆଶ୍ୱାସନା ଶୁଣିକି କାଳେ ହେଇଯିବ ଆଶା ସମସ୍ତେ ରଖନ୍ତି, ଆମେ ସେ ଆଶା ନେଇକି ଯାଉ। କିନ୍ତୁ ସରକାର ଥରେ ଆମକୁ ଠକିକି ହଉ କି ଯାହା ବି ହଉ ଆଶ୍ୱାସନା ଦେଇକି ଭଣ୍ଡେଇକି ପଠେଇ ଦେଲା ପରେ ସେ ଭୁଲି ଯାଆନ୍ତି। ତାପରେ ଆମେ ବର୍ଷ ବର୍ଷ ଧରିକି ତାଙ୍କୁ ଲେଟର ମଧ୍ୟ ଦେଇଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆମର ସାଙ୍ଗରେ ଆମର ଯୋଉ ସମସ୍ୟା ଅଛି ଆପଣ କଥା ହୁଅନ୍ତୁ ସମାଧାନ କରନ୍ତୁ। ସେ ଜମା ଆମକୁ ଡାକି ନାହାନ୍ତି ନା ଚାହୁଁନାହାନ୍ତି ଯେ ଆମେ ସମସ୍ୟାଟାକୁ ସମାଧାନ ସେ କରନ୍ତୁ ବୋଲି, ତେଣୁ ବାଧ୍ୟ ହେଇକି ଆମେ ଆନ୍ଦୋଳନକୁ ଆସିଛୁ। ଯେଉଁ ଆନ୍ଦୋଳନ ଆପଣ ଦେଖିଛନ୍ତି ଶନିବାର ଦିନ ଆଡିସନାଲ ସେକ୍ରେଟାରୀ ଆମର ଜେନେରାଲ ସେକ୍ରେଟାରୀ ଝୁନୁ ଶତପଥୀଙ୍କୁ କହିଲେ ଯେ ଆପଣ କାହିଁକି ଆନ୍ଦୋଳନ ଯାଉଛନ୍ତି, ଇଏ 12 ଦିନ ପର୍ଯ୍ୟନ୍ତ ତାଙ୍କୁ ମନେ ପଡ଼ିଲାନି। 7 ତାରିଖରୁ ଲେଟର ହେଲା, 12 ଦିନ ପର୍ଯ୍ୟନ୍ତ ଯେତେବେଳେ ମନେ ପଡ଼ିଲାନି ବାଧ୍ୟ ହେଇକି ଇଏ 13 ନମ୍ବର ଦିନରେ ଝୁନୁପମା ଶତପଥୀଙ୍କୁ ସେଟା କହିଲେ। ସେ ସେଠୁ ଆମର ଡିମାଣ୍ଡ ଯୋଉ 8ଟା ଡିମାଣ୍ଡ ଅଛି ସେ 8ଟା ଡିମାଣ୍ଡକୁ ରଖିଲେ। ତାପରେ ସେ କହିଲେ ତମେ କଥାବାର୍ତ୍ତା ହେବା ପାଇଁ ଆସ, ତମର ଆଧାର କାର୍ଡ ଦିଅ। ସେ କହିଲେ ସାର୍ ମୁଁ ଜେନେରାଲ ସେକ୍ରେଟାରୀ, ମୋର ପ୍ରେସିଡେଣ୍ଟ ଅଛନ୍ତି, ମୋର ଅନ୍ୟ ଲିଡର ଅଛନ୍ତି, ମୁଁ ତାଙ୍କୁ କହିବି ଆଉ ଆପଣ ଆମ ସଂଗଠନକୁ ଲେଟର ଦିଅନ୍ତୁ ଆମେ ଯିବୁ। ନାହିଁ ସାର୍, ଏବେ ପର୍ଯ୍ୟନ୍ତ ସେମାନେ ନିଯୁକ୍ତି ଦେଇନାହାନ୍ତି। ଆମେ ତ ଏଠି ବାଇକ୍ରେ କହୁଛୁ କିନ୍ତୁ ଏମାନେ ଇନଡାଇରେକ୍ଟଲି ଆମର ସଂଗଠନକୁ ମାଗୁଛନ୍ତି, ହେଲେ ଗୋଟେ ମିନିଟରେ ତମକୁ ଚାକିରି ଦେବୁ ବୋଲି କହୁଛନ୍ତି। ଆଉ ୟାକୁ ଏଇସବୁ ପ୍ରକାର ପ୍ରହସନ କରିକି ଆମର ଡିମାଣ୍ଡଟାକୁ ଏ ସରକାର ଶୁଣୁନାହିଁ।